भगवते वासुदेवाय। ओम नमो भगवते गुरुदेवाय। ओम नमो भगवते शिशु अनंताय। भजनिताय गौर राधे श्याम जप हरे कृष्ण हरे राम। भजनिताय गौर राधे श्याम जप हरे जनिताय गौर राधे श्याम जप हरे कृष्ण हरे राम। भजनिताय गौर राधे श्याम जप हरे कृष्ण हरे राम। भजनिताय गौर राधे श्याम जप हरे कृष्ण हरे जनिताय गौर राधे श्याम जप हरे कृष्ण हरे राम। भजनिताय गौर राधे श्याम जप हरे कृष्ण हरे राम। भजनिताय गौर राधे श्याम जप हरे कृष्ण हरे जनिताय गौर राधे श्याम जप हरे कृष्ण हरे राम। भजनिताय राधे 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 जप हरे कृष्ण हरे राम। परमाराध्य परम प्रेममय चिन्मय चिदिगुण चिदानंद रूपी विश्वप्रेमी बलियांकर अभय चरणारविंदे सेवक प्रणाम निवेदन करुच्ची। ସମସ୍ତ ସଦ୍ଗୁରୁଦେବ ମାନଙ୍କୁ ସମସ୍ତ ସାଧୁସନ୍ଥ ମାନଙ୍କୁ ଏ ସେବକ ପ୍ରଣାମ ନିବେଦନ କରୁଛି। ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ଯେଉଁମାନେ ପ୍ରତିଦିନ ସକାଳ ଛଅ ଘଟିକାରେ ଭାବରେ ଭାଗବତ କାର୍ଯ୍ୟକ୍ରମ ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ ଶ୍ରବଣ କରୁଛନ୍ତି ସେମାନଙ୍କୁ ମଧ୍ୟ ପ୍ରଣାମ ନିବେଦନ କରିବା ସହିତ ଧନ୍ୟବାଦ ଅର୍ପଣ କରୁଛି। ଆପଣମାନଙ୍କର ଶ୍ରଦ୍ଧା ସ୍ନେହ ଭଲ ପାଇବା ପାଇଁ ଏ କାର୍ଯ୍ୟକ୍ରମ ଆଗକୁ ଚାଲିଛି। ତାହା ହିଁ ବଢ଼େ ଯେଉଁଠି ସମସ୍ତଙ୍କର ଆଶୀର୍ବାଦ ଥାଏ, ସମସ୍ତଙ୍କର ସ୍ନେହ ଥାଏ, ସମସ୍ତଙ୍କର ଶ୍ରଦ୍ଧା ଥାଏ। ଆମେ ରାତି ପାଇବା ମାତ୍ରକେ ମୋ ମା ମାନେ ବାପାମାନେ ଆପଣମାନେ ଜାଣିଛନ୍ତି, ଆମେ ଏଇ ଅସାର ସଂସାର ଭିତରେ ଆମେ ବହୁତ ଅଧୈର୍ଯ୍ୟ ହେଇଯାଉ, ଆମେ କ'ଣ କରିବୁ ଜାଣିପାରୁନା। କିନ୍ତୁ ଅଧୈର୍ଯ୍ୟ ହେଇଗଲେ ସବୁକିଛି ସମାଧାନ ହେଇଯିବ ତାହା ନୁହଁ, ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ସେଦିନ ଧ୍ରୁବ ଛୋଟ ପିଲାଟିଏ ଭକ୍ତ ଧ୍ରୁବ ଧୈର୍ଯ୍ୟ ଧରିଥିବାରୁ ଭଗବାନଙ୍କୁ ପ୍ରାପ୍ତ ହେଲେ। ବିଶ୍ୱାସ ଥିବାରୁ ଭରସା ଥିବାରୁ ପ୍ରହ୍ଲାଦ ନୃସିଂହଙ୍କର ଦର୍ଶନ ପାଇଲେ ଏବଂ ପ୍ରମାଣ କରିଦେଲେ ଯେ ସ୍ତମ୍ଭ ଭିତରେ ମଧ୍ୟ ଭଗବାନ ଅଛନ୍ତି। ଏଠି ଆମେ ଯଦି ବଳିଙ୍କୁ ଦେଖିବା, ବଳି ଜଣେ ରାକ୍ଷସ କୂଳରେ ହେଇଥିଲେ ମଧ୍ୟ ସିଏ ପ୍ରମାଣ କରିଦେଲେ ଯେ ଦାନ କରିବା ଦ୍ୱାରା, ତୁମେ ଦାନ କରୁଛ ତାହେଲେ ଦାନ କରିବା ଦ୍ୱାରା ଭଗବାନ ମଧ୍ୟ ଦିନେ ସମୟ ଆସିବ ତୁମଠାରୁ ଭଗବାନ ମଧ୍ୟ ମାଗିକି ନେବେ। ଅଭାବ ପଡ଼ିଥିଲା ନା, ଆଉ ତିନି ପୁରୀର ରାଜା ଥିଲେ ବଳି ନା, ଆଉ ଯେହେତୁ ରାଜା ବଳି ଥିଲେ କିଏ ଆସିଲେ ମାଗିବା ପାଇଁ, ଭଗବାନ ନିଜେ ବାମନ ଅବତାର ଧାରଣ କରିକି ଆସିଲେ ନା, ଆଉ କାହିଁକି ଆସିଲେ,
ଇ ଦେଉଥିଲେ ବୋଲି ନା ଆଉ ସମସ୍ତଙ୍କୁ ଅସହାୟ ଗରିବ ବ୍ରାହ୍ମଣ ମାନଙ୍କୁ ଦାନ କରୁଥିଲେ ବୋଲି ରାକ୍ଷସ କୂଳରେ ହେଇଥିଲେ ମଧ୍ୟ ସେ ପ୍ରମାଣ କରିଥିଲେ ଯେ ଦାନ ଦେଉଥିଲେ ଭଗବାନ ମଧ୍ୟ ତୁମ ପାଖରେ ଆସିକି ମାଗିବେ। ମାଗିବା ଲୋକଟି କ'ଣ ହାତ ଏମିତି କରିଥିବେ, ଏମିତି କରିବେ। ତାହେଲେ ଭଗବାନଙ୍କ ପା ଭଗବାନ ଆଜି ନିଜେ ବଳିଙ୍କ ପାଖରେ ମାଗୁଛନ୍ତି। ଦେଖନ୍ତୁ କେମିତି କଥା, ଇଏ ଗୋଟେ ଭକ୍ତ ଭଗବାନଙ୍କର ସମ୍ପର୍କ। ଯାହାର ଅଧିକାର ଅଛି ସିଏ ଭଗବାନଙ୍କୁ ମାନେ ଭଗବାନଙ୍କର ଅଧିକାର ଅଛି ସିଏ ମାଗିଲେ ବଳିଙ୍କୁ, ବଳିଙ୍କର ଅଧିକାର ଅଛି ସେ ଭଗବାନଙ୍କୁ ଦେଲେ। ଗୋଟେ ଅଧିକାର ଥିଲେ ଆଜି ବି ଆପଣମାନେ ଦେଖିବେ, ଗୋଟେ ଛୋଟ ଛୁଆଟିଏ ସିଏ ତା ବାପାଙ୍କୁ ମାଗୁଛି, ମାଆଙ୍କୁ ମାଗୁଛି, ଭାଇକି ମାଗୁଛି, କାହିଁକି ନା ତା'ର ଅଧିକାର ଜାଣିଛି ମୁଁ ଏଇଠି ମାଗିଲେ ମିଳିବ। ଇଏ ଗୋଟେ ଆତ୍ମୀୟତା। ଆଜି ଆମେ ଆତ୍ମୀୟତାକୁ ଯଦି ଛାଡ଼ିଦେବା, ଯଦି ଆମେ କେବଳ ଧନ ପଛରେ ଗୋଡ଼େଇବା ତାହେଲେ କିଛି ଲାଭ ହେବନି। ମୁଁ ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ କହିଥିଲି, ଯେଉଁ ସମାଜରେ ମଣିଷ କେବଳ ଧନ ପଛରେ ଗୋଡ଼ାଏ, ଧନ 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 ସବୁ ଗୋଡ଼ାଏ, ମଣିଷର ହୃଦୟ ଗୁଡ଼ିକ ବୁଝିବାକୁ ଚେଷ୍ଟା କରେ ନା, ସେ ମଣିଷ ଗୋଟେ ପଶୁ ସହିତ ସମାନ ବୋଲି ଶାସ୍ତ୍ର କହୁଛନ୍ତି। ମୁଁ କହୁନି, ମୋର ସେ ସାମର୍ଥ୍ୟ ନାହିଁ। ଆଉ ଖାଲି ସେତିକି କଥା ନୁହଁ, ଭାଗବତ କହୁଛନ୍ତି ଯେ ପରୀକ୍ଷିତଙ୍କ ପାଖରେ ଧନ ସମ୍ପତ୍ତି ସାମର୍ଥ୍ୟ ଥିଲା, ହେଲେ ସେ ଆଜି ଜଣେ ଗୁରୁଙ୍କ ପାଖରେ ବସିଯାଇଛନ୍ତି। ଭାଗବତ ସୁନ୍ଦର ଭାବରେ କହୁଛନ୍ତି ଗୋଟିଏ କଥା, ଶୁଣ ହୋ ଅଭିମନ୍ୟୁ ବଳା, ପୂର୍ବେ ଦରିଦ୍ରେ ବିପ୍ରେ ଥିଲା, ଗୋବିନ୍ଦ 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 ମଧୁ ପଡ଼ୁଛି ମକରନ୍ଦ, ବିଦ୍ୟା ପଠନେ ଗୁରୁ ଘରେ ଗୋବିନ୍ଦ ଅବନ୍ତି ନଗରେ, ଗୋବିନ୍ଦ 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 ମଧୁ ପଡ଼ୁଛି ମକରନ୍ଦ। ଗରିବ ଥିଲେ ସତ, ଗରିବତ୍ଵ କିଏ ଭଗବାନଙ୍କ ପାଖରେ କିଏ ବସେ, ଗରିବଟି ବସେ। ଆଉ ଶାସ୍ତ୍ର କହିଲେ ବାସ୍ତବରେ ଗରିବ କିଏ, ବାସ୍ତବରେ ଧନୀ କିଏ, ଭାଗବତ କହୁଛନ୍ତି ଯେ ନିଷ୍ଠ ଇସ୍ତ ଧର୍ମ ପାଳେ ଧନାର୍ଦ୍ଧ ବୋଲି ହେ ସୟଳେ, ଯିଏ ନିତ୍ୟ ଇଷ୍ଟ ଧର୍ମ ପାଳେ ଧନାର୍ଦ୍ଧ ବୋଲି ଏ ଶୈଳ, ଇଏ ଶୈଳ ମାନେ ଏ ପୃଥିବୀରେ ସିଏ ହେଉଛି ବାସ୍ତବ ଧନୀ, ଯିଏ ନିତ୍ୟ ଇଷ୍ଟ ଧର୍ମ ପାଳନ କରୁଛି, ଯିଏ ନିତ୍ୟ ସକାଳୁ ଉଠିବା ମାତ୍ରକେ ମାନେ ଭଗବାନଙ୍କ ପ୍ରାର୍ଥନା କରୁଛି, ଗୃହର କାର୍ଯ୍ୟ କରୁଛି, ନିଜ ପରିବାର ପାଇଁ କାର୍ଯ୍ୟ କରୁଛି, ସମାଜ ପାଇଁ କାର୍ଯ୍ୟ କରୁଛି, ତା ଭିତରେ ସେ ଭଗବାନ ଡାକି ଦେଉଛି, ସିଏ ହେଉଛି ସବୁଠାରୁ ଧନୀ। ଆମେ କ'ଣ କହୁଛୁ, ସିଏ କରୋଡ଼ପତି, କରୋଡ଼ପତି ସେ କେମିତି ହେବ, ଯିଏ କୋଟିଏ ଖଣ୍ଡେ ଜପ କରୁଛି, ଯିଏ ବହୁତ ଜପ କରୁଛନ୍ତି ସିଏ ହେଉଛନ୍ତି ବାସ୍ତବରେ କରୋଡ଼ପତି, କାରଣ ସିଏ ହିଁ ବାସ୍ତବରେ ସେଇ ଭଗବାନଙ୍କର ନାମକୁ ସ୍ମରଣ କରି ସିଏ ଧନ ସଞ୍ଚୟ କରୁଛନ୍ତି, ସିଏ ହେଉଛନ୍ତି ବାସ୍ତବ ଧନୀ। ଆମେ ଭାବି ନେଉଛୁ କ'ଣ ନା, ଯାହା ପାଖରେ ବହୁତ ଧନୀ ଥିବ ସେ ହେଉଛି ଧନୀ। ଆପଣମାନେ ଦେଖିବେ ଯେତେ ବଡ଼ ଧନୀ ହେଇଥାନ୍ତୁ ନା କାହିଁକି, ସେ ଯାଇକି କୌଣସି ମନ୍ଦିର ପାଖରେ, କୌଣସି ସନ୍ଥଙ୍କ ପାଖରେ, ତାଙ୍କ ପାଖରେ ଯାଇ କଥା ଟିକେ ଶ୍ରବଣ କରନ୍ତି, ତାଙ୍କ ପାଖରେ ଟିକେ ବସନ୍ତି, ଏହାର ଅର୍ଥଟା କ'ଣ? ସେ କହିଲେ ମୁଁ ତ ଧନୀ, ମୋ ପାଖକୁ ଆସିବେ, ମୁଁ ଯାହା ଚାହିଁବି ତାହା କରିବି ନା। ଏଠି ଯେ ଇଷ୍ଟ ଧର୍ମକୁ ପାଳନ କରୁଛି ସିଏ ଏଠି ଧନୀ ହେଇଯାଇଛି। ଆଉ ଇଷ୍ଟ ଧର୍ମ ପାଳନ କରିବାର ପ୍ରଥମ ମାର୍ଗ ରାଜା ପରୀକ୍ଷିତଙ୍କୁ କିଏ ଦେଖାଉଛନ୍ତି, ଶୁକଦେବ ଦେଖାଉଛନ୍ତି। ଶୁକଦେବ ଇଷ୍ଟ ଧର୍ମ ପାଳନ କରୁଥିଲେ। ଶୁଣ ହୋ ଅଭିମନ୍ୟୁ ବଳା, ପୂର୍ବେ ଦରିଦ୍ରେ
विप्रीथिला ये हे अभिमन्यु बला हे परिगीत तुम्हें शुण जे गोटे जन विप्र गोटे गरीब विप्र थिले विद्या पठने गुरु घरे गोविंद अवंती नगरे प्रसंग से कहते आरंभ कर अवंती नगर को भगवान कृष्ण विद्या आरंभ करिया विद्या शिक्षा लाभ करने विद्या लाभ करने को विद्या अजणा थिला ये अल्प वयस जन्म मात्र के सकटा बका अघा तृणा मैंने एमती अनेक असुर मान को बद्ध करके मुक्ति प्रदान कले तो मथुरा को आसिले तो आसिले सेठ अनेकंर जुक्ति करके सहित समस्त जुक्ति को समाधान कले भी आज मोर भगवान कृष्ण पाठ पढ़ापे कहीं जा बंधु सहित भेट हाँपाई जा बाबा गोटे गीत सुंदर भाव लिखिंट किए क्या भेट हुए किए कार साथी ये जन्म जन्मांतर साथी हो गुरु शिष्य जीवन संध्यार शेष साथी मोर जन्म जन्मांतर गुरु जीवन संध्यार मन पवन आध्यात्मिक मय मन पवन आध्यात्मिक मय हे गुरु कड़प करू हे गुरु कड़प ये जीवन संध्यार शेष साथी होती जन्म जन्मांतर गुरु आज से गुरु पाख को निजे आज भगवान कृष्ण जाऊँगी जानी जीवन संध्यार शेष साथी हो गुरु जन्म जन्मांतर गोटे जन्म नु जन्म जन्मांतर बंधु हो कृष्ण एवं सुदामा से खोज खोज जाए शेष साथी किए ना गुरु सांदीपनी कौन एमती खाली खाली मगणारे पाइले भगवान कृष्ण को शिष्य भाव पाइले पूर्वजन्मर स्वीकृत कही आपण मानू हूँ पूर्वजन्मर स्वीकृत ये हूँ गुरु कृपा सांदीपनी छोट बेले एत पाठ भल पढ़ु नल पाठ पढ़ी पारती ना एत ज्ञान पाखे ना गुरुंकर पदे कथा मानिदेले कौन शिष्य राजी हेले निया कहले लगा लगे आश्रम निया लगे देले गुरु मायाधर माया कर दिले पुणी गुरुदेव दिने कहले कहले मोर गोटे छोट छुआटे नहीं कूर नहीं पकई दे दहले छोट नहीं कूर पकई दिले समस्त बिगिड़े सोदिले रागिले सब कथा सही गुरुंकर आदेश अनुक्रमे एमती गुरु गुरु प्रति निष्ठा भक्ति रखिले शेषे गुरुदेव कहले रे सांदीपनी पाठ सिना तो रोनी रे सांदीपनी पाठ सिना तो रोनी किंतु अपेक्षा करश्रम को जगह ये आश्रम था दिने प्रभु निजे कृष्ण तो पाखु आसिक शिक्षा ग्रहण करे पाखु सांदीपनी पाखु शिक्षा ग्रहण कर निजे भगवान बलराम कृष्ण दीज आस सुखदेव कौन कहते ताहार संगे हेले मित्र एक लोके चित्र से विप्रवेद विद मधे से विप्रवेद विद मधे राधे से विप्र
से भी प्रवेद विद मधे उत्तम इंद्री गण साधे गृहस्थ आश्रमे बसई स्वधर्मे जेते धन पाई से धने पोसई जीवन निरते कृष्ण पादे मन से धने पोसई जीवन निरते कृष्ण पादे मन कुशित वस्त्र परिधान चिदारे शरीर ताकीण तारकामिनी पतिव्रता निरते स्वामी पादे चिंता राधे ये मन्ते महा दुख सही बोले स्वामी रो मुख चाही जोठी एका संगरे भगवान कृष्ण बलराम सुदामा पाठ पढ़ुले आज शिक्षा ग्रहण सरिबा परे सेई सुदामा गृह माने संसार करिचंती ତାଙ୍କ ପାଖରେ ପତ୍ନୀ ଅଛନ୍ତି ପତ୍ନୀଟି ଆଜି ଭଲ ଭାବରେ ଗୁଣ୍ଡେ ଖାଇବା ପାଇଁ ପାଉନି କୁଶ୍ଚିତ ବସ୍ତ୍ର ପରିଧାନ କ୍ଷୁଧାରେ ଶରୀର ତା କ୍ଷୀଣ ଇଏ ସ୍ୱାମୀ ସ୍ତ୍ରୀ ଛୁଆ ପିଲା ସମସ୍ତଙ୍କର ଶରୀର କ୍ଷୀଣ ହେଇଯାଇଛି ଖାଦ୍ୟର ଅଭାବ ରହିଲେ ଶରୀର କ୍ଷୀଣ ହେଇଯାଏ ଆଉ ଖାଦ୍ୟ ଥାଇକି ଯେଉଁମାନେ ଶରୀର କ୍ଷୀଣ ହୁଏ ସିଏ ରୋଗୀ ବୋଲି ପରିଚିତ ଭାଗବତ କହୁଛନ୍ତି ଇଏ ରୋଗୀ ନୁହନ୍ତି ଇଏ ଅଭାବୀ ଦୁଃଖୀ ମଣିଷଟିଏ ଇଏ ଖାଇବା କିଛି ନାହିଁ ଭୋନାଥ ସଂସାରର ସାର ଦୁର୍ଲଭ ମନୁଷ୍ୟ ଶରୀର ସ୍ୱାମୀଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଦୁଃଖ ଭିତରେ ସେ ସ୍ୱାମୀଙ୍କୁ ହସେଇବାକୁ ପ୍ରଚେଷ୍ଟା କରୁଛନ୍ତି ନିରତେ ନିରନ୍ତରରେ ସେ କୃଷ୍ଣଙ୍କର ନାମ କରୁଛନ୍ତି କୃଷ୍ଣଙ୍କର ଭଜନ କୀର୍ତ୍ତନ କରୁଛନ୍ତି ନିରତେ ସେତେବେଳେ ଏମିତି ଏକ ସମୟ ଥିଲା ବ୍ରାହ୍ମଣମାନେ ଭିକ୍ଷା କରୁଥିଲେ କିନ୍ତୁ ବ୍ରାହ୍ମଣମାନେ ଭିକାରୀ ନୁହନ୍ତି ସେ ଭିକ୍ଷା କରୁଥିଲେ କାହିଁକି ଭିକ୍ଷା କରୁଥିଲେ ନା ବ୍ରାହ୍ମଣମାନେ ସେତେବେଳେ ଚାଷ କରନ୍ତି ନାହିଁ ସେ ଯଜମାନଙ୍କର ହିତାର୍ଥରେ ଭଗବାନଙ୍କର ନାମ କରନ୍ତି ଗୀତା ପଢ଼ନ୍ତି ଭାଗବତ ପଢ଼ନ୍ତି ଶାସ୍ତ୍ର ପଢ଼ନ୍ତି ଯଥା ସମୟରେ ତପ ଯଶ ଧ୍ୟାନ ଇଏ ସବୁକିଛି ତାଙ୍କ ପାଖରେ ରହିଥାଏ ତେଣୁ ତାଙ୍କୁ ଅନ୍ୟମାନେ ଦିଅନ୍ତି ସେ ମାଗନ୍ତିନି ଗଲାବେଳେ ଦିଅନ୍ତି ତାଙ୍କୁ ଏଠି ନିଜେ ନିଜର ଦୁଃଖ ସ୍ୱାମୀ ସ୍ତ୍ରୀ ପାଖରେ ସ୍ତ୍ରୀ ସ୍ୱାମୀ ପାଖରେ ଦୁହେଁ ଦୁହିଁଙ୍କ ପାଖରେ ଦୁଃଖ କହୁଛନ୍ତି ସୁଦାମା ଦୁଃଖ କହୁଛନ୍ତି ଦୁଃଖ କ'ଣ କରିବା ଖାଇବା ପିଇବା ତ ନାହିଁ ଦିନ ରାତି ତାଙ୍କର ସମାନ ହେଇଯାଇଛି ଘରେ ଦିନରେ ଆଲୁଅ ପଡ଼ୁଛି ସୂର୍ଯ୍ୟଙ୍କର କିରଣ ରାତି ହେଲା ବେଳକୁ ମଧ୍ୟ ଚନ୍ଦ୍ରଙ୍କର କିରଣ ପଡ଼ୁଛି ରାତିରେ ମଧ୍ୟ ଆଲୁଅ ଘରେ ମଧ୍ୟ ସେଭଳି କିଛି ବ୍ୟବସ୍ଥା ନାହିଁ ଘର ଛାଇବା ପାଇଁ ମଧ୍ୟ ତାଙ୍କ ପାଖରେ ସାମର୍ଥ୍ୟ ନାହିଁ ସେମାନେ ଏମିତି ଅଛନ୍ତି ଯେ ତାଙ୍କର ପ୍ରତିଦିନ ତାଙ୍କର ଏକାଦଶୀ ହେଇଯାଉଛି ଖାଦ୍ୟପେୟ ତାଙ୍କର ହୋଇପାରୁନାହିଁ କେଉଁଠୁ କ'ଣ ଦୁଇଟା ପାଇଲେ ଖାଉଛନ୍ତି
ଏମନ୍ତେ ମହାଦୁଃଖ ସହି ବୋଲେ ସ୍ୱାମୀର ମୁଖ ଚାହିଁ। ସ୍ୱାମୀର ମାନେ ସ୍ୱାମୀର ମୁହକୁ ଚାହିଁକି କହୁଛନ୍ତି ସ୍ୱାମୀ ସ୍ୱାମୀ ଅନେଇଛନ୍ତି। ଆଚ୍ଛା ଆଚ୍ଛା ଭୋନାଥ ସଂସାରର ସାର ଦୁର୍ଲଭ ମନୁଷ୍ୟ ଶରୀର। ସ୍ୱାମୀ ଗୋଟେ ମୁଁ କଥାଟିଏ କହିବି। ସୁଦାମା କହୁଛନ୍ତି କ'ଣ କହିବ କହୁନ ନା। ଭୋନାଥ ସଂସାରର ସାର ଦୁର୍ଲଭ ମନୁଷ୍ୟ ଶରୀର। ଗୋବିନ୍ଦ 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 ପୂର୍ବେଶ ଚିଲା ପୁଣ୍ୟ ନାହିଁ ଦରିଦ୍ର ପଣେ ଦେହ ବହି। ଗୋବିନ୍ଦ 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 ମକର ଆହାରେ ହୋଇଲୁ ନିରାଶ ଧିକ ଆମ୍ଭର ଗୃହବାସ। ଗୋବିନ୍ଦ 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 ମକର ଇଏ ଭୋନାଥ ଏ ସଂସାରରେ ସାର ହେଉଛି ମନୁଷ୍ୟ ଶରୀର ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର ଇଏ ମନୁଷ୍ୟ ଶରୀର ଆମେ ଧାରଣ କରିଛେ ମନୁଷ୍ୟ ଶରୀରରେ ପାଇଛେ କିନ୍ତୁ କ'ଣ ହବ ଇଏ ପୂର୍ବର ଆମର ପୂର୍ବର ସଞ୍ଚିଲା ପୁଣ୍ୟ ନାହିଁ ଆମେ ସେଥିପାଇଁ ଦରିଦ୍ରପଣ ହେଇକି ଆମେ ରହିଛେ। କ'ଣ କେମିତି ହେଇଛେ ନା ଦରିଦ୍ରପଣ ହେଇକି ଆମେ ରହିଛେ ପୂର୍ବ ସଞ୍ଚିଲା ପୁଣ୍ୟ ନାହିଁ ଦରିଦ୍ରପଣେ ଦେହ ବହି। ଆହାରେ ହୋଇଲୁ ନିରାଶ ଧିକ ଆମ୍ବର ଗୃହବାସ ଆହାରରେ ଆମେ ନିରାଶ ହେଇଗଲୁ ଧିକ ଆମ ଜୀବନ ଧିକ ହେଇଗଲା ଦିଗୁଣ୍ଟା ଖାଇବା ପାଇଁ ଆମେ ପାଉନାହୁଁ। ପୂର୍ବେ ନ ଦେଲୁ ବିପ୍ର ହସ୍ତେ ଏବେ ପାଇବୁ କେହି ମୋତେ। ଆମେ ପୂର୍ବରୁ ଯିଏ ଭଗବାନଙ୍କର ନାମ କରିଛନ୍ତି ଭଗବାନଙ୍କର ଗୁଣଗାନ କରି ତାଙ୍କ ହାତରେ ଟିକେ ଦେଇନୁ କିଛି ଆଉ ଏ ଜନ୍ମରେ ଆମେ ପାଇବା ପାଇଁ ମଧ୍ୟ ସାମର୍ଥ୍ୟ ହେଇପାରୁନୁ। ଇଏ ଦରିଦ୍ର ଜୀବନରେ ଆମେ କେମିତି ବଞ୍ଚିବା ଆମ ପିଲାମାନଙ୍କୁ କେମିତି ବଞ୍ଚେଇବା। ସୁଦ୍ଧା ଆମେ ଗରିବ କ'ଣ କେମିତି କର୍ମ କରିଥିଲେ ଯାହାଫଳରେ ଗରିବ ହେଲେ ସଂସାରରେ କିଏ ବା ଗରିବ ନୁହଁ। କିନ୍ତୁ ଏଠି ସୁଦାମା ଯେଭଳି ଗରିବ ହୋଇଛନ୍ତି ଏ ଗରିବ ହେବାର କାରଣ କ'ଣ ଆସନ୍ତାକାଲି ସକାଳ 6 ଘଟିକାରେ ଏ ସେବକ ଆପଣମାନଙ୍କୁ କହିବ। ସେତେବେଳେ ପର୍ଯ୍ୟନ୍ତ ଆମ ପରିବାରକୁ ଆମ ଜୀବନକୁ ଏ ସାରା ସଂସାରକୁ ହସେଇବା ପାଇଁ ଶାନ୍ତି ସୁଖ ପ୍ରଦାନ କରିବା ପାଇଁ ଆମେ ଆନନ୍ଦରେ ଗାଇ ଉଠିବା ଇଏ ହରି ନାମ ସଂକୀର୍ତ୍ତନ ଯତ ଦୂର ଯାଏ। ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ହରି ନାମ ସଂକୀର୍ତ୍ତନ ଯତ ଦୂର ଯାଏ। ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ଏ ହରି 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 ବୋଲ ହରି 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 ବୋଲ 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 ହରି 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 ବୋଲ।